ବିଜେଡିରେ ବଢୁଛି କନ୍ଦଳ। ସତ୍ୟବାଦରୁ ନେଇ ସିମୁଳିଆ ସବୁଠି ଫାଳ ଫାଳ ଶାସକ ଦଳ। ନିର୍ବାଚନ ପୂର୍ବରୁ ନବୀନଙ୍କ ଡଙ୍ଗା ଟଳମଳ। ସତ୍ୟବାଦୀ କାହାର, କିଏ ହେବ ବିଜେଡି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ, ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡିର ତୁଙ୍ଗ ନେତା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା ଓ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ପରସ୍ପର ବିରୋଧରେ କରିଛନ୍ତି ବିଷୋଦାଗାର। ଦୁଇ ନେତାଙ୍କ ତୁ ତୁ ମେ ମେରେ ଫାଳ ଫାଳ ହୋଇଯାଇଛି ପୁରୀ ଜିଲ୍ଲା ବିଜେଡି ସଂଗଠନ। ଚର୍ଚ୍ଚା ହେଉଛି ଜିଲ୍ଲାର କିଛି ନେତା ସଞ୍ଜୟଙ୍କ ସପକ୍ଷରେ ଛିଡ଼ା ହୋଇଥିବା ବେଳେ ଆଉ କିଛି ନେତା ଉମାଙ୍କ ସମର୍ଥନରେ ବାହାରିଛନ୍ତି। ଏସବୁ ଭିତରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସଂଗଠନ ସମ୍ପାଦକ ଉଭୟ ନେତାଙ୍କୁ ଶଙ୍ଖ ଭବନ ଡାକି ଆଲୋଚନା କରିଥିଲେ ବି ସମାଧାନର ବାଟ ବାହାରି ପାରିନି। ଶେଷରେ କଳି ଯାଇ ପହଞ୍ଚିଛି ଶଙ୍ଖ ସୁପ୍ରିମୋଙ୍କ ନିକଟରେ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି। ଆଜି ଶତ ପ୍ରତିଶତ ଧରିକି ଯାଆନ୍ତୁ, ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି। ଗଣପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବେ, ଶଙ୍ଖ ଭବନ ଗୋଟେ ପ୍ରେସ୍ ମିଟିଂ ହେଇଯିବ, ସେ ବ୍ରହ୍ମଗିରି ଲଢିବ, ଆପଣ ସେ ଦଳର ତାର ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପଡ଼ୁଛି। କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ, ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। ସତ୍ୟବାଦୀ କେବଳ ନୁହେଁ, ବରଂ ସିମୁଳିଆଠୁ ନେଇ ଭଦ୍ରକ ଓ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଛି। ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକ ବନାମ ଅସିତ ପଟ୍ଟନାୟକ, ସିମୁଳିଆରେ ବିଧାୟକ ଜ୍ୟୋତି ପାଣିଗ୍ରାହୀ ବନାମ ଗଣେଶ ମହାପାତ୍ର, ପାଟନାଗଡ଼ରେ ବିଧାୟକ ସରୋଜ ମେହର ବନାମ ଶିବାନନ୍ଦ ପରିଛାଙ୍କୁ ନେଇ ଦଳ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ସବୁଠି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଓ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ନାକଟାକୁ ତଳେ କରିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ସିଏ ହେଲା ଏ ମାନ୍ୟବର, ଯିଏକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସୁଛି, କିନ୍ତୁ ଲୋକ ତମ ସାଙ୍ଗରେ ନାହାନ୍ତି, ଲୋକ ତମଠୁ ଦୂରେଇ ଗଲେଣି। କାରଣ କ'ଣ? ସବୁଥିରେ ତମେ ଯାହା କହିଲେ ଯେ ଖାଲି ଚା ଖଟି କରୁଛନ୍ତି, ଖାଲି ଯେଉଁଠି ମୁଁ ବି ମଧ୍ୟ କହିଥିଲି ପୁରୁଣା ଜାଗାରେ ରଙ୍ଗ ଦେଇ ପଇସା ନିଆଯାଉଛି, ଏଇ ଯୋଉ ସ୍ପଟରେ ବିକାଶ କ'ଣ ମୁଁ ଏଇଠି ଦେଖେଇଲି ଦୁଇଟା, ଯଦି ଯିବା ଚାଲନ୍ତୁ ଯୋଉ ଦ୍ରୁତଗତ କାମ ସେଠି ଦେଖିବା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି ତାର କେବେ ସଫଳ ରୂପାୟନ ଭଦ୍ରକରେ ହେଇଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ରୀଡ଼ାଠୁ ନେଇ ଭିତ୍ତିଭୂମି କେମିତି ତିଆରି ହେଇଛି ତାକୁ ଆମେ ଫିଜିକାଲି ଯିବା। ଏସବୁ ଭିତରେ ବବିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ସବୁଦିନେ ନବୀନ ନିବାସ ଆଗରେ ଦଳୀୟ ଟିକେଟ ପାଇଁ ଲମ୍ବା ଲାଇନ ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବିନ୍ଧାକୁ ଅଧିକ ବଢ଼ାଇଛି। ଦିନକୁ ଦିନ ଟିକେଟ ଆଶାୟୀ ବଢ଼ୁଥିବାରୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟ ଅସମ୍ଭାଳ ସ୍ଥିତି ସୃଷ୍ଟି କରିବେ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।